उद्घाटित हेला पिपिली रे थिबा हेल्थ इंस्टीट्यूट रो नुवा बिल्डिंग 15 रु पढ़ी 30 को पहुंचीची बेड संख्या। स्पाइनल कॉर्ड रे आघात पाइथिबा लोकंक पई एठारे सुलभ मूल्य रे मिले चिकित्सा। मान गोविंद महांती चैरिटेबल ट्रस्ट पक्षरु एही बिल्डिंग चोका दिया जायछे। स्पाइनल इंजुरी होइथिबा रोगीमानंकु एठारे कम पैसा रे उत्तम चिकित्सा जोगाई दिया जाय थाय। एहार एक नुवा बिल्डिंग मान गोविंद महांतीक परिवार सदस्यक द्वारा उद्घाटित होइछे। बहु कम बयसर हो किंबा जे कोनोसी बयसर केही चढ़े ए स्पाइनल कॉर्ड इंजुरी रा सम्मुखीन हेले जीवन रे आउ केबे चाली पारि नथाय। बड़ बड़ हॉस्पिटल रे चिकित्सा तो हुए किंतु मानसिक जंत्रणा रे जीवन जाक से बचे। सेथिरु केमिति बाहर करी सेमानको जीवन रे नु आशा भरि देबा तार प्रयास करूछि एही मान गोविंद महांती चैरिटेबल ट्रस्ट। এই ট্রাস্টে অ্যাকচুয়ালি ডিসেবিলিটি ডিসেবল লোক যে অছন্তি তাঙ্কু পাই ডেডিকেটেড ট্রিটমেন্ট সার্ভিসেস এটি স্টার্ট করিছু। মতে মেইন ডিফারেন্স যেটা লাগুছি আমি ট্রিটমেন্ট রু বেশি ইম্পর্টেন্স দেউছু। পেশেন্ট নিজ ঘরে যাইকে কোন করিব তার উপরে দেউছু তো তার লাইফ কমপ্লিট হয়ে যাচ্ছে। আর মোর আমার স্টাফ বি পুরা ফুল টাইম আর ডেডিকেটেড অছন্তি তো এটি কমার্সিয়াল অ্যাঙ্গেল নথিবা পাই হই পারে তাঙ্কু এটা বেশি ভালো লাগুছে। এ সহভাগিতা পাই দেখন্তু উদ্দেশ্য ইয়া মু ভাবে যে আমি କିଛି ପ୍ରିଭିଲେଜ୍ ଲୋକ ଭଗବାନଙ୍କ ଦ୍ୱାରା ପ୍ରିଭିଲେଜ୍ ଲୋକ ତ ୱି ଆର୍ ମେଣ୍ଟ ଟୁ ଡୁ ସମଥିଙ୍ଗ ଫର୍ ଦ ସୋସାଇଟି। ଆଉ ଆମର ଯେଉଁ ବୟସ ହେଲାଣି ମୁଁ ଭାବେ ଯେ ଇଟ୍ ଇଜ୍ ପେ ବ୍ୟାକ୍ ଟାଇମ୍ ଫର୍ ଅସ୍ ୱି ମଷ୍ଟ ପେ ବ୍ୟାକ୍ ଟୁ ଦ ସୋସାଇଟି। ସେପଟେ ଏଠାରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ କହିବା କଥା ଏହି ସଂସ୍ଥା ସହ ଯୋଡ଼ି ହେଲା ପରେ ପୁନର୍ଜନ୍ମ ପାଇଛନ୍ତି। ଜୀବନରେ କେବେ ଚାଲିପାରିବିନି ବୋଲି ଭାବିଥିଲି କିନ୍ତୁ ଏବେ ଆତ୍ମନିର୍ଭର ହୋଇ ସମ୍ମାନରେ ବଞ୍ଚିବାର ରାହା ପାଇଛି। ହ୍ୱିଲ୍ ଚେୟାର ମୋର ସାହାରା କିନ୍ତୁ ମୋ ଜୀବନର ବଡ଼ ଖୁସି ଯେ ଏହି ସଂସ୍ଥା ସହ ମୁଁ ନୂଆ କିଛି କରିବାର ସ୍ୱପ୍ନ ଦେଖିଛି, ସଫଳତା ମଧ୍ୟ ପାଇଛି। ଜୀବନରେ ସମସ୍ତେ ଜଣେ ଜଣେ ଭିନ୍ନକ୍ଷମ, ବାସ୍ ତାପରେ ବି ନିଜ ଜୀବନକୁ କିଭଳି ଖୁସିରେ କାଟି ହେବ ତାହାର ରାସ୍ତା ଖୋଜିବା ନିହାତି ଆବଶ୍ୟକ। ମୁଁ ପ୍ଲସ୍ ଟୁ ପଢ଼ିବା ସମୟରେ ମୋତେ 18 ହେଇଥିଲା, ମୋ ସ୍ପାଇନାଲ୍ କର୍ଡ ଇଞ୍ଜୁରୀ ହେଲା। ଯେଉଁ ସମୟରେ ମୁଁ ଖେଳି ବୁଲୁଥିଲି ସେହି ସମୟରେ ସ୍ପାଇନାଲ୍ କର୍ଡ ଇଞ୍ଜୁରୀ ହେଲା, ଯେଉଁଠି ମୁଁ ଜାଣିଲି ଯେ ମୋତେ ଡକ୍ଟର ହଠାତ୍ କହିଲେ ତୁ ଲାଇଫ୍ ଟାଇମ୍ ଚାଲିପାରିବୁନି। ସେ ସମୟ ଗୋଟେ ଅଲଗା ପ୍ରକାର, ମୁଁ 5 କଣ୍ଟିନ୍ୟୁ କାନ୍ଦିଛି ସେ ସମୟଟା, ତାପରେ ଆଜି ପର୍ଯ୍ୟନ୍ତ ଆଉ କାନ୍ଦିନି। ଖୁସି ଆକ୍ଚୁଆଲି ବିଜନେସ୍ ଏସବୁ ଖୁସି ନୁହଁ, ଏସବୁ ଗୋଟେ ଲାଇଫ୍ର ସପୋର୍ଟ, ମାନେ ତୁମେ ବଞ୍ଚିବା ପାଇଁ କିଛି ଦରକାର, ସେଇଟା ଖୁସିଟା ନିଜ ମନରୁ ବାହାର କରିବା ଦରକାର। ଆମେ ସମସ୍ତେ ଜଣେ ଜଣେ ଭିନ୍ନକ୍ଷମ, ମୁଁ ଆକ୍ସିଡେଣ୍ଟ ପରେ ଚାଲିପାରିଲିନି ଏଇଟା ମୋର ଭିନ୍ନକ୍ଷମ, ଆପଣ କିନ୍ତୁ ଜଣେ ଭିନ୍ନକ୍ଷମ, ଆପଣଙ୍କର ସବୁ ଭଲ ଅଛି କିନ୍ତୁ ଆପଣ ଭିନ୍ନକ୍ଷମ କେଉଁଥିରେ ବି ଗୋଟେ ଭିନ୍ନକ୍ଷମ ଥିବେ, ତ ଅକ୍ଷମ ଯେଉଁଥିରେ ଥିବେ ସେଇଟା ଭିନ୍ନକ୍ଷମ ହେଇଯାଏ। ସେମିତି ସେଇଟା ମଣିଷ ଯେତେ ପର୍ଯ୍ୟନ୍ତ ସେଇଆ ନ ଭାବିଛି, ଯେଉଁ ବି ଡିଜେବୁଲ୍ ହେଇଯାଆନ୍ତି ଆକ୍ସିଡେଣ୍ଟ ପରେ ସେ ଭାବିଦିଅନ୍ତି ଯେ ମୁଁ ଗୋଡ଼ ହରାଇଦେଲି ଏସବୁ କଥା, କି କିଏ ଆଖି ହରଉଛି କି ହାତ ହରଉଛି, ଯିଏ ବି ଯାହାର ଆକ୍ସିଡେଣ୍ଟରେ ଲସ୍ ହେଉଛି, ତ ମେଣ୍ଟାଲି ଷ୍ଟ୍ରଙ୍ଗ ଆଗ ହେବାକୁ ପଡ଼ିବ। ମେଣ୍ଟାଲି ଷ୍ଟ୍ରଙ୍ଗ ପାଇଁ ତାଙ୍କ ପରିବାର ଆଗ ତାଙ୍କୁ, ସେମାନେ ତାଙ୍କୁ ପୁରା ବ୍ୟାକ୍ବୋନ୍ ହେବା ଦରକାର, ଦେନ୍ ଆମେ ସମସ୍ତେ ରହିଲେ ସେ ଆଗକୁ ବଢ଼ିପାରିବେ। ଜୀବନରେ ପ୍ରତ୍ୟେକ ମୋଡ଼ରେ ଦୁଃଖ ଆସିଲେ ବି କିଭଳି ଖୁସିରେ ବଞ୍ଚିବାକୁ ହୁଏ ଏମାନଙ୍କଠୁ ଶିଖିବାକୁ ମିଳେ। ପିପିଲିରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।